ଆଖିର ଜନମ କାନ୍ଦିବା ପାଇଁରେ ମଲା ଯାଏ ତାର ଲୁହ ସରେନି। ଦିବ୍ୟାଙ୍ଗ କଳାକାରଙ୍କ ଗୋଡ଼ରେ କୋରୋନା ବେଡ଼ି, ନା ଅଛି ରୋଜଗାର, ନା ଅଛି ପାଖରେ ଦୁଇ ପଇସା, ଘରେ ଅଭାବ ଅନଟନରେ କଟୁଛି ଦଶ ପ୍ରାଣୀ କୁଟୁମ୍ବଙ୍କ ଜୀବନ। ଲକଡାଉନରେ ଜୀବିକା ହରାଇ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ନଅ ଜଣ ଦୃଷ୍ଟିହୀନ କଳାକାରଙ୍କ ସହ ଜଣେ ଶିଶୁ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରିର ବାଲିଗୋହିରିର ଏହି ଦୃଷ୍ଟିହୀନ ଭିନ୍ନକ୍ଷମ କଳାକାରଙ୍କ କଥା। ଏମାନେ ବିଭିନ୍ନ ଜିଲ୍ଲା ଓ ଝାଡ଼ଖଣ୍ଡରୁ ଆସି ମହାବୀର ଭକ୍ତି ସାଗର ନାମକ ସଙ୍ଗୀତ ଅନୁଷ୍ଠାନ ଗଢ଼ିଥିଲେ, ବିଭିନ୍ନ ସ୍ଥାନରେ ଭଜନ ଗାଇ ପେଟ ପୋଷଣ କରୁଥିଲେ। ଲକଡାଉନ ଯୋଗୁଁ ଉପାସରେ କଟୁଛି ଦିନ। ଏନ୍ଏସି ତରଫରୁ ସକାଳେ ପାଉଁରୁଟି, କଦଳୀ ଓ ଦ୍ୱିପ୍ରହରରେ ଭାତ ତରକାରୀ ଦିଆଯାଉଛି, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ। ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କିଛି ଦୃଷ୍ଟିହୀନ ଭାଇ ଭଉଣୀମାନେ ଏକାଠି ହୋଇକି ଗୋଟେ ଭଜନ ସନ୍ଧ୍ୟା, ଭଜନ ପରିବାରଟି ତିଆରି କରିଥିଲୁ, ଯେଉଁଟା ଆପଣ ଆମର ଯିଏ ଅଛନ୍ତି ସନ୍ତୋଷ ବେହେରା ରୂପ ଟୁଟୁ ଭାଇ, ସେ ଆମକୁ ରଖିଥିଲେ ପିଲାମାନଙ୍କୁ। ତ ବିଭିନ୍ନ ଜାଗାରେ ଆମେ ପ୍ରୋଗ୍ରାମ କରୁଥିଲୁ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମ, ତା ସାଙ୍ଗରେ କଲେକ୍ସନ ପ୍ରୋଗ୍ରାମ, ଏହିପରି ବୁକିଂ ପ୍ରୋଗ୍ରାମ ଏହିପରି ଚାଲିଥିଲା। ଏଥିରୁ ଆମେ ଆମର ପିଲାମାନେ ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଉଥିଲେ ଆଜ୍ଞା। ତ ବର୍ତ୍ତମାନ ସମୟରେ ଯେଉଁ କୋଭିଡ଼ ଆସିକି ପହଞ୍ଚିଲା, ଆମେ ଯେଉଁ ରହୁଛୁ ଘର ଭଡ଼ା, ତା ସାଙ୍ଗରେ ଖାଇବା, ନିଜର ଖର୍ଚ୍ଚ ବାର୍ଚ୍ଚ, ଏଥିରେ ସବୁ ଅସୁବିଧା ହେଉଛି। କୋଭିଡ଼ ତ ହେଲାଠୁ ଆଉ କିଛି କରିପାରୁନୁ, ଆଉ ରହି ଖାଇବା ପିଇବା, ଆଉ ଆମର ଯେଉଁ ରହୁଛୁ ସେଇଠି ଟିକେ ଆମର ଟିକେ ପଇସା ପତ୍ର ଅସୁବିଧା। ଆମେ ଚାହିଁବୁ ଯଦି ପ୍ରଶାସନ ତରଫରୁ ଆଉ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ଯେହେତୁ ଆମର ଖାଇବା ପିଇବାର ଟିକେ ଅସୁବିଧା ହେଉଛି, ତ ଘର ଭଡ଼ାଟା ଆଜ୍ଞା ବହୁତ ଅସୁବିଧା ହେଉଛି, ନିଜସ୍ୱ ସାମଗ୍ରୀ ଟିକେ ଅସୁବିଧା ହେଉଛି, ପ୍ରଶାସନ ତରଫରୁ ଯଦି କିଛି ମିଳନ୍ତା ଆମେ ସମସ୍ତେ ଚିର ଉପକୃତ ହୁଅନ୍ତୁ। ଭଗବାନ ସିନା ସେମାନଙ୍କୁ ଆଖି ଦେଇନାହିଁ, କିନ୍ତୁ ସୁମଧୁର କଣ୍ଠ ଦେଇଛନ୍ତି, ଯାହା ସେମାନଙ୍କ ପାଇଁ ରୋଜଗାରର ମାଧ୍ୟମ। ଏବେ ନିଜେ ବଞ୍ଚିବା କଷ୍ଟ ହେଉଥିବା ବେଳେ ଘର ଭଡ଼ା ଆହୁରି ଭାରି ପଡ଼ୁଛି। ଅଭାବ ଅନଟନ ଥିବା ଖବର ସ୍ଥାନୀୟ ଯୁବ ସମାଜସେବୀ ଆଶିଷ ପଟ୍ଟନାୟକ କିଛି ଦିନ ପାଇଁ ରାସନ, ଖାଦ୍ୟ ସାମଗ୍ରୀ ଓ ମାସ୍କ ସେମାନଙ୍କୁ ପ୍ରଦାନ କରିଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଖାଦ୍ୟ ଯୋଗାଇ ଦିଆଯାଉଛି, ଆଉ କ'ଣ ବ୍ୟବସ୍ଥା କରାଯାଇପାରିବ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ କହିଛନ୍ତି ନୀଳଗିରି ଉପଜିଲ୍ଲାପାଳ। ଯଦି କେହି ସହୃଦୟ ବ୍ୟକ୍ତି କି ଆମର ଯିଏ ସାହାଯ୍ୟ କରିବା ଲୋକ ଯଦି ଆସିକି କିଛି ସାହାଯ୍ୟ କରନ୍ତି, ଯେମିତି କି ଆମର ଆଶିଷ ଭାଇ ଆଣିକି ସାହାଯ୍ୟ କଲେ କରନ୍ତେ, ତାହେଲେ ମୁଁ ବହୁତ ଉପକୃତ ହୁଅନ୍ତି ଆଉ। ନାଇଁ, ମୁଁ ଯେଉଁ ଆମର ଏଜୁକେଟର୍କୁ କହିବି ସେମାନଙ୍କୁ ଖାଇବା ପାଇଁ ବନ୍ଦୋବସ୍ତ କରିବି, ଆଉ ଯାହା ସରକାରୀ ଗାଇଡ଼ଲାଇନ୍ରେ ଥିବ ସେଇ ଅନୁସାରେ ତାଙ୍କ ପାଇଁ ଆମେ ଯୋଗାଇ ଦେବୁ। ଜୀବିକା ହରାଇ ଜୀବନ ଦୁର୍ବିସହ କାଟୁଥିବା ଏହି ଦୃଷ୍ଟିହୀନ କଳାକାରଙ୍କୁ ସ୍ଥାନୀୟ ପ୍ରଶାସନ କିମ୍ବା ସହୃଦୟ ବ୍ୟକ୍ତିଙ୍କ ପକ୍ଷରୁ ସାହାଯ୍ୟ ଓ ସହାୟତାର ହାତ ବଢ଼ାଇଲେ ସେମାନେ ଉପକୃତ ହୁଅନ୍ତେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।